ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ଯେଉଁ ଯେଉଁ ସୁବିଧା ମିଳେ ସେଇଟା ବିରୋଧୀ ଦଳର ନେତାକୁ ମିଳିଥାଏ, ତ ସେ ଅନୁସାରେ ମିଳିବା କଥା କ୍ୟାବିନେଟ୍ ରାଙ୍କ୍ ସେ ଯେତେବେଳେ ସିକ୍ୟୁରିଟି ସିଷ୍ଟମ ପାଇଁ ଗୋଟେ ସିକ୍ୟୁରିଟି ଥାଏ ଜଣେ କନେଷ୍ଟେବଲ ରାଙ୍କ୍ରୁ। ମୁଁ ଚାରିଟା ପଲିଟିକାଲ ଆପଏଣ୍ଟମେଣ୍ଟ ପାଇଥିଲି, ଏ ଯେଉଁ ଚୌକିଦାର ଡ୍ରାଇଭର ଆଉ ଏହାର ଗୋଟେ ପଲିଟିକାଲ, ଚାରିଟା ପଲିଟିକାଲ ରିକ୍ରୁଟମେଣ୍ଟରୁ ପାଇଥିଲି, ଆଉ ଗୋଟେ ସିକ୍ୟୁରିଟି ଦେଇଥିଲେ ଯେଉଁଟାକି ମୁଁ ପରବର୍ତ୍ତୀ କାଳରେ ମନା କରିଦେଇଥିଲି, ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ୱେଷ୍ଟ ଅଫିସର ଜଣକୁ ଦେଇଥିଲେ, ଆଉ ମୋତେ ଗୋଟେ କ୍ଲାର୍କ, ଦୁଇଟା କ୍ଲାର୍କ ଦେଇଥିଲେ, ଗୋଟେ ପିଅନ୍ଟେ ଦେଇଥିଲେ, କିନ୍ତୁ ମୋର ନିୟମ ଅନୁସାରେ ଆଉ ଅଧିକ ଦେବା କଥା, ଷ୍ଟେନୋଗ୍ରାଫର ଦେବା କଥା, ବାକି ସବୁ ଦେବା କଥା, କିନ୍ତୁ ଦେଇନଥିଲେ।